ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁନି, ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ବହୁତ ଦିନ ହେଲାଣି ମୋର ୟୁଟ୍ୟୁବରେ ଭିଡ଼ିଓ ଆସିନି, ସେଥିପାଇଁ ସରି। କାହିଁକି ଆସିନି, କ'ଣ ପାଇଁ ଆସିନି, ଆଜିର ଏଇ ଭିଡ଼ିଓରେ ମୁଁ ଜଣେଇବି। ଆଉ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଆଗକୁ ବଢ଼ିବାକୁ ସପୋର୍ଟ କରିବେ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ରହିଛି, କ'ଣ ନାହିଁ, ଆସନ୍ତୁ ଦେଖିବା। ଆଜି ସାଙ୍ଗମାନେ ଦେଖନ୍ତୁ, ମୁଁ 15 ଦିନ ହେବ କାହିଁକି ଭିଡ଼ିଓ ପକାଉନଥିଲି, କାହିଁକି ୟୁଟ୍ୟୁବରେ ଆସିନଥିଲି, ମୁଁ କହୁଛି। ମୁଁ 15 ଦିନ ହେଲାଣି ବହୁତ ଅସୁବିଧାରେ ଥିଲି। ଆପଣମାନେ ତ ଜାଣିଛନ୍ତି, ମୋ ହାତ ଖରାପ ଥିଲା ଆଉ ହାତ ଏପର୍ଯ୍ୟନ୍ତ ବି ଭଲ ହେଇନି। ମୁଁ ରିଚ୍ ବ୍ୟାଣ୍ଡ ବାନ୍ଧିକି କାମ କରୁଛି। ଆଉ ୟା ଭିତରେ ସାଙ୍ଗମାନେ ବହୁତ କିଛି ଚେଞ୍ଜ ହେଇଯାଇଛି। ମୁଁ ଗୋଟେ ଭଲ ଜବ୍ ପାଇଛି ଆଉ ଏବେ ମୁଁ ଜବ୍ କରୁଛି। 5-6 ଦିନ ହେଲାଣି ମୁଁ ଡ୍ୟୁଟି କରୁଛି ଆଉ ତା ସହିତ ଗୋଟେ ରୁମ୍ ବି ନେଇଛି, ଭଡ଼ା ରୁମ୍। ଦେଖନ୍ତୁ, ଇଏ ହେଉଛି ମୋର ରୁମ୍। ଦେଖନ୍ତୁ, ଇଏ ମୁଁ ଭଡ଼ା ରୁମ୍ ନେଇଛି। 5-6 ଦିନ ହେବ ଆସିକି ଭଡ଼ା ରୁମ୍ ନେଇଛି। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ କେତେ ଅସୁବିଧାରେ ଅଛି ଆଉ ଭିଡ଼ିଓ ଦେଖିକି ମୋ ପରିସ୍ଥିତି କଥା ଜାଣିପାରୁଥିବେ। ମୁଁ ଆଉ ପଛ କଥା ଦୋହରାଇବାକୁ ଚାହୁଁନି କି କହିବାକୁ ଚାହୁଁନି। ଆଉ ଏଇ 15 ଦିନ ମୋର ବହୁତ କଷ୍ଟରେ ବିତିଛି। ସେ କଷ୍ଟ ଆପଣମାନଙ୍କ ସହିତ ସେୟାର କରିପାରିନି। ସେଥିପାଇଁ ଆଜି ଭାବିଲି ମୋତେ ଟାଇମ୍ ମିଳିଛି ତ ସେୟାର କରିବି। କ'ଣ ଆପଣମାନେ ମୋ କଥା ଶୁଣିବେ ତ? ଏଇ ରୁମ୍ଟି ମୁଁ ଭଡ଼ା ନେଇଛି। ଏଇ ସବୁ ଅଳ୍ପ କିଛି ଜିନିଷ କିଣିଛି। ଅଳ୍ପ ଗ୍ୟାସ୍ ଖାଲି ଗୋଟେ ଏବେ ଆଉ ଏଇ ଗୋଟେ ଫ୍ୟାନ୍, ବାସ୍ ସେତିକି କିଣିକି। ମୁଁ ଏକୁଟିଆ ରହୁଛି। ଆପଣମାନେ ତ ଜାଣିଛନ୍ତି, ଝିଅ ହଷ୍ଟେଲରେ ରହିଛି। କାଲି ସଣ୍ଡେ ଥିଲା, ତାକୁ ଦେଖା କରିବାକୁ ଯାଇଥିଲି, ଦେଖିକି ଆସିଲି। ସେ ଭଲ ଅଛି, ପାଠ ପଢ଼ାରେ ଠିକ୍ ଠାକ୍ ଅଛି। ଆଉ ମୁଁ ଏବେ ଗୋଟେ ନୂଆ ଜବ୍ ପାଇଛି ତ ଡ୍ୟୁଟି ବି କରୁଛି। ସେଥିପାଇଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାକୁ ମୋତେ ଟାଇମ୍ ହେଇନି ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନି ସାଙ୍ଗମାନେ। ଆଉ ଏବେ ଡ୍ୟୁଟି ଯାଇଥିଲି, ଡ୍ୟୁଟିରୁ ଆସିଲି, ଗାଧେଇଲି। ଗାଧେଇ ସାରିକି ଏବେ କ'ଣ ରୋଷେଇ କରିବି ଦେଖିବା। ଆଉ ବାସନ ଫାସନ ତ ମୁଁ କିଛି ରୋଷେଇ କରିନି। ଭିତରେ ସାଙ୍ଗମାନେ ଗୋଟେ ଖୁସି ଖବର ବି ଆପଣମାନଙ୍କୁ, ସେଥିପାଇଁ ସେ ଖୁସି ପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ପ୍ରଣାମ ଜଣାଉଛି। ଆପଣ ମୋତେ ଏତେ ଭଲ ପାଇବା, ସପୋର୍ଟ ଦେଇଛନ୍ତି ଆଉ ଯେଉଁଫଳରେ କି ଆଜି ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ସେଥିପାଇଁ ମୁଁ ଖୁସି ଅଛି। ଦୁଃଖ ତ ଜୀବନରେ ଲାଗି ରହିଛି। ଦୁଃଖ କରିକି, ଦୁଃଖ କାହିଁକି ହେଲା, କ'ଣ ହେଲା, ମୁଁ ଏଇ ୟୁଟ୍ୟୁବରେ ଭିଡ଼ିଓରେ ସବୁ ଆପଣମାନଙ୍କ ସହିତ ସେୟାର କରିଛି। ମୋର ଜଣେ ସାଙ୍ଗ, ସେ ମୋତେ ବହୁତ ବୁଝେଇଲା, ସେ ବିଷୟରେ କିଛି କରନା, ତୁ ଅଲଗା କିଛି ଭିଡ଼ିଓ କର, ତ ନିଜେ କେମିତି ବଞ୍ଚୁଛୁ, କ'ଣ କରୁଛୁ, କ'ଣ ନାହିଁ, ସେ ସବୁ ସେୟାର କର। ସାଙ୍ଗମାନେ ତୋତେ ବହୁତ ଭଲ ପାଇବା ଦେବେ, ସପୋର୍ଟ କରିବେ। ମୁଁ ସେୟା ହିଁ କରୁଥିଲି ସାଙ୍ଗମାନେ। ହେଲେ ଏଇ ଭଡ଼ା ରୁମ୍ରେ ରହିଲି ମୁଁ, 5 ତାରିଖଠୁ ଆସିକି ରହୁଛି। ତ କାଲି ଝିଅ ପାଖକୁ ଯାଇଥିଲି, ସେଠି ଗୋଟେ ଅଘଟଣ ହେଇଗଲା। ସେ ଯିଏ ମୋ ଶତ୍ରୁ, ଆପଣ ତ ଜାଣିଥିବେ କିଏ ମୋ ଶତ୍ରୁ। ଦୁନିଆରେ ମୋର ଗୋଟିଏ ଶତ୍ରୁ, ସେ ହେଉଛି ବଡ଼ ଶତ୍ରୁ। ଆଉ ଯଦି ଆପଣମାନେ ଜାଣିପାରୁନାହାନ୍ତି, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋର ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଜାଣିପାରିବେ ମୋର ସବୁଠୁ ବଡ଼ ଶତ୍ରୁ କିଏ। ସେ କ'ଣ କରିଛି, ମୁଁ ଆଉ ତା ନାଁ ନେଇକି ବର୍ବାଦ ହେବାକୁ ଚାହୁଁନି କି ତା ନାଁ ନେଇକି ମୁଁ ଚ୍ୟାନେଲକୁ ବି ଖରାପ କରିବାକୁ ଚାହୁଁନି, କେବେ ତାକୁ ମନେ ପକାଇବାକୁ ଚାହୁଁନି। ହେଲେ ସେ କ'ଣ କରିଛି ଜାଣିଛନ୍ତି? ଧମକ ଦେଇଛି ମୋତେ। ସେଠି ଦେଖା ହେଇଗଲା। ଦେଖା ହେଇଗଲା ପରେ ଏଠି ଯେଉଁ ଯିଏ ମୋର ଜଣେ ପୁଅ ହବ, ପୁତୁରା ହବ, ତା ସାଙ୍ଗରେ ଯାଇଥିଲି। ତାକୁ ଦେଖିକି ସେ ଚିହ୍ନିଲା, ଜାଣିଗଲା ଯେ ଆଉ ତାଙ୍କ ଘରେ ରହୁଛି ବୋଲି। ତାପରେ ସେ ଫୋନ୍ କରିକି ବହୁତ ଧମକ ଚମକ କରୁଛି, ମୋତେ ବାଟରେ ହଇରାଣ କରିବ, ଇଏ କରିବ, ଏସବୁ କଥା କହୁଛି। ତ ସେସବୁ କଥା ସେ କହୁଛି, ହେଲେ ବି ସାଙ୍ଗମାନେ ମୁଁ ଡରୁନି। କାହିଁକି ନା ମୋତେ କାମ ଜରୁରୀ ଅଛି। ମୁଁ ଏକୁଟିଆ ଗରିବ ବାପର ଝିଅ ଯେହେତୁ, ନିଜେ ନ ଖଟିଲେ ବଞ୍ଚିବି କେମିତି? ସେଥିପାଇଁ ମୋତେ କାମଟେ ଦରକାର ଅଛି। ମୁଁ ସେସବୁ ଖାତିର ନ କରିକି ଡ୍ୟୁଟି କରୁଛି, ଡ୍ୟୁଟି ଯାଉଛି ଆସୁଛି, ଆଉ ଏପର୍ଯ୍ୟନ୍ତ ଭଲରେ ଅଛି। ଆଜି ଟିକେ ଟାଇମ୍ ମିଳିଲା, ଭାବିଲି ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଆପଣମାନେ ମୋ ଦୁଃଖ ସୁଖ ସବୁ ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆଉ ଆପଣମାନେ କ'ଣ ଚାହୁଁଛନ୍ତି ଆଉ ମୁଁ କ'ଣ କଲେ ଠିକ୍ ରାସ୍ତାରେ ଚାଲିପାରିବି, ସେଥିପାଇଁ ମୁଁ ଆପଣଙ୍କ ମତାମତ ଚାହୁଁଛି। ତେଣୁ ପ୍ଲିଜ୍ ଆପଣମାନେ ଭଲ ଭଲ କମେଣ୍ଟ ଦେବେ, ଆଉ ମୁଁ କେମିତି ରହିଲେ ଠିକ୍ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବି, କିଛି କରିପାରିବି, ସେଥିପାଇଁ ମୋତେ ଏନକରେଜ୍ କରାଇବେ। ଆଉ କ'ଣ କହିବି ସାଙ୍ଗମାନେ, ଆଜି ଟିକେ ଟାଇମ୍ ମିଳିଛି ତ ଗାଧେଇକି ଏବେ ଆସିଛି। ଭାବିଲି ଟିକେ ମେକଅପ୍ ଫେକଅପ୍ ହେଇଯିବି, ଆଉ ତାପରେ ରୋଷେଇ କ'ଣ କରିବି କ'ଣ ଜାଣିପାରୁନି, ତ ଏକୁଟିଆ ରହୁଛି, କ'ଣ ଖାଇବି କିଛି ଜାଣିପାରୁନି। କ'ଣ ଖାଇବି, ରୋଷେଇ କରିବି ନା କରିବିନି, ସେଇ କଥା ଭାବୁଛି। ଆଜି ସାଙ୍ଗମାନେ ଗୋଟେ କଥା ମନକୁ ଆସୁଛି କି ସତରେ ଆଜି ଏତେ ଦୁଃଖରେ ବି ମୋତେ ଗୋଟେ ୟୁଟ୍ୟୁବରେ ସକ୍ସେସଫୁଲ୍ ହେବି ମୁଁ କେବେ ଭାବିନଥିଲି। ଆଜି ଯେତେବେଳେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ସେଥିପାଇଁ ଆଜି ଗୋଟେ କଥା କହିବି ସାଙ୍ଗମାନେ, ପ୍ଲିଜ୍ ମନେ ରଖିବେ, ଆଉ କେତେ ଦୂର ସତ କେତେ ଦୂର ମିଛ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। କଥାଟା ଏଇଆ କି ଯଦି ଦୁନିଆରେ ଜଣଙ୍କ ପାଇଁ କେବେ ଅନ୍ୟମାନଙ୍କୁ ଛାଡ଼ିଦେବନି, ଅନ୍ୟ ସମ୍ପର୍କକୁ କାଟିଦେବନି। ମୁଁ ସେଇ ଭୁଲ କରିଥିଲି, ସେଥିପାଇଁ ଆଜି ଏଇ ଦଶା କରୁଛି। ଆଉ ସମସ୍ତଙ୍କ ସାଙ୍ଗରେ ରହିକି ସବୁବେଳେ ଅପମାନିତ ହେବା ଅପେକ୍ଷା ଏକୁଟିଆ ରହିବା ଭଲ, ସେ ସମ୍ପର୍କରୁ ଦୂରେଇ ଯିବା ଭଲ। ଏ କଥା କ'ଣ ସତ ନୁହଁ? ପ୍ଲିଜ୍ ଆପଣମାନେ କମେଣ୍ଟ କରିକି ଜଣାଇବେ। ମୋର ୟୁଟ୍ୟୁବ୍ ମନିଟାଇଜ୍ କଥା ମୁଁ ଆଜି ଏମିତି ଖାଲି ସେୟାର କରିଦେଉଛି, ମୁଁ କିଛି ବି ଏଥିପାଇଁ ସେଲିବ୍ରେଟ୍ କିଛି କରିପାରୁନି, କାହିଁକିନା ମୁଁ ଏକୁଟିଆ ରହୁଛି, ଝିଅ ବି ଏବେ ମୋ ପାଖରେ ନାହିଁ, ତ ମୁଁ ସେଲିବ୍ରେଟ୍ କରିନି ସାଙ୍ଗମାନେ। ଆଉ ଆପଣ ଚାହିଁଲେ ମୁଁ ନିଶ୍ଚିତ ସେଲିବ୍ରେଟ୍ କରିବି। ଆଉ ପ୍ଲିଜ୍ ଆପଣମାନେ ସେଇ ଭଲ ପାଇବା ସପୋର୍ଟ ଦିଅନ୍ତୁ, ଯେମିତିକି ମୁଁ ୟୁଟ୍ୟୁବରେ ସକ୍ସେସଫୁଲ୍ ହୁଏ। ଆଉ ଆପଣମାନେ ମୋ ପରିସ୍ଥିତି ବିଷୟରେ ଜାଣିକି ମୁଁ ବି ଆପଣଙ୍କୁ କହୁଛି, ମୁଁ ୟୁଟ୍ୟୁବରୁ କିଛି ଇନକମ୍ କରିକି ମୋ ଛୁଆକୁ ମଣିଷ କରିବାକୁ ଚାହୁଁଛି। ପ୍ଲିଜ୍ ଆପଣଙ୍କୁ ହାତ ଯୋଡ଼ୁଛି, ମୋତେ ରିକ୍ୱେଷ୍ଟ କରୁଛି କି ଆପଣ ମୋତେ ସପୋର୍ଟ କରିବେ, ଆଗକୁ ବଢ଼ିବାକୁ ସାହସ ଆଉ ସହଯୋଗ କରିବେ, ହାତ ବଢ଼ିବେ। ଆଉ ଆଜି କ'ଣ କହିବି ସାଙ୍ଗମାନେ, ମୁଁ ତ ଟାଇମ୍ 3ଟା 4ଟା ହେଇଗଲାଣି, ଟାଇମ୍ ଏବେ 3ଟା 4ଟା ପାଖାପାଖି ହେଇଗଲାଣି, ପାଖରେ ଘଡ଼ି ନାହିଁ ତ ଟାଇମ୍ ଠିକ୍ ସେ କହିପାରୁନି। ଆଉ ମୋବାଇଲରେ ଯେହେତୁ ଭିଡ଼ିଓ କରୁଛି, ସେଥିପାଇଁ ମୋବାଇଲରେ ବି ଟାଇମ୍ ଦେଖିବାକୁ ଚାହୁଁନି, ତ ଅନୁମାନରେ କହିଦେଉଛି, ମୁଁ କହିଦେଉଛି। ଆଉ ରୋଷେଇ ବି ଏପର୍ଯ୍ୟନ୍ତ କିଛି ବି ରୋଷେଇ କରିନି, ରୋଷେଇ କରିବି ସାଙ୍ଗମାନେ, ବହୁତ ବି କାମ ଅଛି। ଦେଖନ୍ତୁ ଲୁଗାପଟା ବି କେମିତି ପଡ଼ିଛି, ମୁଁ ତାକୁ କିଛି ସଜଡ଼ା ସଜଡ଼ି କରିନି। ରୁମ୍ରେ ଏପର୍ଯ୍ୟନ୍ତ ମୁଁ କିଛି ବାଗେଇନି, କାହିଁକି ନା ମୁଁ ତ ଆସିଲି ଡ୍ୟୁଟି ଯାଉଛି, ଡ୍ୟୁଟିରୁ ଆସୁଛି, ମୋତେ ଟାଇମ୍ ହେଉନି, ଟାଇମ୍କୁ ଟିକେ ଜଗିବାକୁ ପଡ଼ିବ। ଯେହେତୁ ମୁଁ ଆଗରୁ ଏମିତି ଟାଇମ୍ରେ ଚଳିନି, ସେଥିପାଇଁ ଏବେ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। କିନ୍ତୁ ପ୍ଲିଜ୍ ସାଙ୍ଗମାନେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ସପୋର୍ଟ କରନ୍ତୁ। ଆଗକୁ ମୁଁ ଆପଣଙ୍କୁ କଥା ଦେଉଛି, ବହୁତ ଭଲ ଭଲ ଭିଡ଼ିଓ ଆଣିବି, ଆଉ ଆପଣମାନେ ଯେମିତି ଦେଖିକି ଏନ୍ଜୟ କରିବେ ଆଉ କିଛି ମାତ୍ରାରେ ଖୁସି ହେବେ, ମୋତେ ସପୋର୍ଟ କରିବେ, ସେଇଭଳି ଭିଡ଼ିଓ ଆଣିବି। ଆଜି ପାଇଁ ରହୁଛି ସାଙ୍ଗମାନେ, ନମସ୍କାର। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।